तो हेलो सांग मैंने पुणी आसीगली गोटे नुआ वीडियो नहीं कि केमती अच्छा ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜି ଦିନଟି କେମିତି ଆରମ୍ଭ ହେଇଥିଲା ମୋବାଇଲ ଧରି ବୁଲେଇ ବୁଲେଇ। ଆଉ ଏଇଟା ଦେଖି ଜାଣିପାରୁଥିବେ କ'ଣ ହେଇଛି, ଗୋଟେ ରାଇ ହେଇଛି। ତ ରାଇ ପାଇଁ କ'ଣ ପ୍ରିପାରେସନ୍ ହେଇଛି ପରିବା ଦେଖେଇବି। ପରିବା ଦେଖିକି ଆପଣମାନେ ଅନୁମାନ କରିନେବେ। ତ ଏଇ ଅନୁମାନ କଲା ଭିତରେ ପ୍ରୋସେସିଂ ତ ଆପଣମାନଙ୍କୁ ଭଲ ଜଣା, ମୋର ସେଥିରେ ବେଶୀ ନଲେଜ ନାହିଁ। ତଥାପି ମୁଁ ଗୋଟେ କଥା କହିବି ଯେଉଁଥିରେ ମୋ ନଲେଜ ଅଛି। ଏଇ ଲୋକ କ'ଣ କହିବେ, ଲୋକ ଏଇଟା ଭାବିବେ, ଏଇ କଥା ଭାବିବେ ବି ମୋ ଚୁଟି ଝଡ଼ିଗଲାଣି। କିନ୍ତୁ ମୁଁ ଏବେ ବି ଦେଖୁଛି ସେଇ ଲୋକମାନେ ଖାଉଛନ୍ତି ପିଉଛନ୍ତି, ପୁଣି ସେଇ ସମାନ ପର କଥା ଗପୁଛନ୍ତି। ତ ତାଙ୍କ ଭିତରେ କିଛି ପରିବର୍ତ୍ତନ ହଉନି, କିନ୍ତୁ ମୁଁ ତାଙ୍କ କଥା ଭାବି ଭାବି ମୋ ଜୀବନ ଅଧା ସାରି ଦେଲିଣି। ମାନେ ଇଭିନ୍ ମୁଁ ଆଇ ଏମ୍ ଗୋଇଂ ଟୁ ବୁଢ଼ୀ। ତ ସେ ଲୋକଙ୍କ କଥା ଭାବି ଭାବି ଯଦି ଆପଣ ସମୟ ବର୍ବାଦ କରୁଛନ୍ତି, ଦୟାକରି କରନ୍ତୁନି। ଏଇ ଭିଡ଼ିଓ କଲା ପୂର୍ବରୁ ବି ମୁଁ ଭାବୁଥିଲି ଲୋକ କ'ଣ କହିବେ। ତ ଏବେ ଲୋକ କହୁଛନ୍ତି, କିନ୍ତୁ ମୁଁ ଶୁଣୁନି। ବେଳେବେଳେ ନିଜକୁ ଅଲଜ୍ୟା କରିଦେବେ, କେବେ କାଲ, କେବେ ମୋକ, ଆଉ କେବେ ବଧିର କରିଦେବେ। ତା ନହେଲେ ଏଇ ଯେଉଁ ସମାଜରେ ଯେଉଁ ରହୁନାହାନ୍ତି କିଛି ଘର ଭାଙ୍ଗି ଦର ପୋଡ଼ି, ଏଇ ଯେଉଁ କ୍ୟାଟେଗୋରିର ଲୋକମାନେ, ତ ସେମାନେ ଯେଉଁ ଡେଞ୍ଜରସ୍ ରୋଲ୍ ଖେଳିବେ, ଆପଣମାନେ ସେଥିରେ କରୋନା ଭାଇରସରେ ଯେ ମରୁଥିଲେ ସେମିତି ଆପଣ ମରିଯିବେ ଠିଆ ଠିଆ। ତ ସେମାନଙ୍କୁ ଦୂରେଇବା ପାଇଁ ତ ନିଜକୁ ସବୁବେଳେ ବିଜି ରଖିବେ, ଯେମିତି ମୁଁ ରଖୁଛି। ଏଇ କଥାଟା ତାଙ୍କ ପାଇଁ ଛୁଙ୍କ ଥିଲା। ଚାଲନ୍ତୁ ଆମେ ତରକାରୀରେ ବି ଛୁଙ୍କ ଦେବା। ରସୁଣ, ଶୁଖିଲା ଲଙ୍କା, ଜିରା, ଆଉ ଯେଉଁ ଗୋଟେ ସୋରିଷ ଯେଉଁ ଦେଖିଲେନି ଛୋଟ ଛୋଟ ସୋରିଷ, ସେଟା ଯେଉଁ ସୋରିଷର ଯେଉଁ ଅଲଗା ଭାଇଟା ଅଛି, ସେଇ ଯେଉଁ ସୋରିଷଟା ପକେଇବେ। ଅଣ ସୋରିଷ ତାକୁ କୁହନ୍ତି ଆମ ଆଡ଼େ। ସେଇଟା ପକେଇଲେ ତରକାରୀ ବଢ଼ିଆ ଲାଗେ, ଖାଇଲା ବେଳେ ଭଲ ଟେଷ୍ଟ ଆସେ। ତରକାରୀ ଓହ୍ଲେଇ ହେଇଗଲା। ଘରେ ବନାନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ପୁଣି ଗୋଟେ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।